73ତମ ସମ୍ବିଧାନ ସଂଶୋଧନ ଅଧିନିୟମ ଦ୍ୱାରା ଗ୍ରାମସଭା ଦେଶସାରା ଲାଗୁ କରାଗଲା। ବିଧାନସଭା ଭଳି ଗ୍ରାମ ପଞ୍ଚାୟତ ସ୍ତରରେ ଗ୍ରାମସଭା ଗାଁର ଉନ୍ନତିମୂଳକ ଯୋଜନା ତିଆରି କରି ତାର କାର୍ଯ୍ୟକାରିତାର ଦାୟିତ୍ୱ ତୁଲାଇଥାନ୍ତି। ଆଚ୍ଛା ଭାଇ, ଗ୍ରାମସଭା କ'ଣ ଜାଣନ୍ତି? ଗ୍ରାମସଭା? ଗ୍ରାମସଭା ତ ମୁଁ କିଛି ଜାଣିନି। ଆପଣ ଏଥରକୁ ମିଶାଇ କେତେ ଥର ୱାର୍ଡ ମେମ୍ବର ହେଲେଣି? ମୁଁ 3 ଥର ୱାର୍ଡ ମେମ୍ବର। ଗ୍ରାମସଭାରେ କ'ଣ ହୁଏ? ଗ୍ରାମସଭାରେ ଗାଁ ବିଷୟରେ ଆଲୋଚନା ହୁଏ। ଆଉ କି କରିବା, ସରପଞ୍ଚ କୁହନ୍ତି ଏଇ ଏଇ କାମ ହେବ। ଗ୍ରାମସଭାର କାମ କ'ଣ? ଗୋଟେ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଗ୍ରାମସଭା ନିଷ୍ପତ୍ତି ଦ୍ୱାରା ହେଇଥାଏ। ସାଧାରଣ ଲୋକମାନଙ୍କର ଗ୍ରାମସଭା ହେଉଛି ସାହା ଓ ଭରସା। ଗ୍ରାମସଭାର କୋରମ କେମିତି ହୁଏ? ଓ ସେ ଲୋକମାନଙ୍କ ଆସିବା କଥା କହୁଛନ୍ତି। ଆମ ଗ୍ରାମସଭାକୁ ଆବାଳ ବୃଦ୍ଧ ବନିତା ସମସ୍ତେ ଆସନ୍ତି। ଆଜି ଆପଣଙ୍କ ଗାଁରେ ଗ୍ରାମସଭା ହୋଇଥିଲା, ଯାଇଥିଲେ କି? ସେଠି ପୁରୁଷ ଲୋକଙ୍କର କାମ, ଆମର କ'ଣ ଯିବା ଦରକାର? ଏଇ ତ ଶୁଣିଲେ, ପଞ୍ଚାୟତିରାଜ ବିଷୟରେ ଏବେ ବି ଲୋକ ଓ ଲୋକ ପ୍ରତିନିଧିଙ୍କ ଧାରଣା ଅସ୍ପଷ୍ଟ। ପୁଣି ଗ୍ରାମସଭାରେ ମହିଳାମାନଙ୍କ ଅଂଶଗ୍ରହଣ ଖୁବ୍ କମ୍ ବା ଆଶାନୁରୂପ ନୁହେଁ। ଅତୀତରେ ଗ୍ରାମସଭାରେ ଲୋକଙ୍କର ସକ୍ରିୟ ସହଭାଗିତାର ଅଭାବ ଅନୁଭୂତ ହେଉଥିଲା। କହିବାକୁ ଗଲେ ସରପଞ୍ଚ ହିଁ ନିଷ୍ପତ୍ତିର କେନ୍ଦ୍ରବିନ୍ଦୁ ଥିଲେ। ଲୋକେ ଜାଣିପାରୁନଥିଲେ ସେମାନଙ୍କର କର୍ତ୍ତବ୍ୟ ବିଷୟରେ। ଏଣୁ ତଳ ସ୍ତରରୁ ଗ୍ରାମସଭାକୁ ଲୋକାଭିମୁଖୀ କରିବା ଆମ ସମସ୍ତଙ୍କ ପାଇଁ ଏକ ଆହ୍ୱାନ। ଗ୍ରାମସଭାକୁ ଉପଯୁକ୍ତ ଭାବେ ପରିଚାଳନା କରିବାର 3ଟି ସ୍ତର। ପ୍ରଥମ, ଗ୍ରାମସଭା ପାଇଁ ପୂର୍ବ ପ୍ରସ୍ତୁତି। ଦ୍ୱିତୀୟ, ଗ୍ରାମସଭା ପରିଚାଳନା। ତୃତୀୟ, ଗ୍ରାମସଭାର ସାରାଂଶ ଉପସ୍ଥାପନ। ଗ୍ରାମସଭାର ପ୍ରସ୍ତୁତି। ଗ୍ରାମସଭାର 15 ଦିନ ପୂର୍ବରୁ ସରପଞ୍ଚ ସ୍ଥାନ, ସମୟ ଓ ବିଷୟବସ୍ତୁକୁ ନୋଟିସ୍ ଦ୍ୱାରା ଜଣାଇଥାନ୍ତି। ନୋଟିସ୍ର ଏକକିତା ନକଲ ସମସ୍ତ ୱାର୍ଡ ମେମ୍ବର ଓ ବ୍ଲକ, ସ୍ୱାସ୍ଥ୍ୟକେନ୍ଦ୍ର, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ଯୁବକ ସଂଘ ଓ ଭାଗବତ ଟୁଙ୍ଗିର ମୁଖ୍ୟ ଲୋକଙ୍କୁ ପଠାଯିବ। ଯେଉଁମାନଙ୍କୁ ନୋଟିସ୍ ଦିଆଗଲା, ନୋଟିସ୍ ପାଇଲୁ ବୋଲି ଦସ୍ତଖତ ମଧ୍ୟ କରିବେ। ପଞ୍ଚାୟତ ଅଫିସର ନୋଟିସ୍ ବୋର୍ଡରେ ଓ ଲୋକେ ରୁଣ୍ଡ ହେଉଥିବା ସ୍ଥାନମାନଙ୍କରେ ନୋଟିସ୍ ଲଗାଯିବ। ଗାଁ ହାଟରେ ଡେଙ୍ଗୁରା ବଜାଇ ଗ୍ରାମସଭାର ସ୍ଥାନ ଓ ତାରିଖ, ଆଲୋଚନା ହେବାକୁ ଥିବା ବିଷୟ ଘୋଷଣା କରାଯାଇଥାଏ। ଶୁଣ ଶୁଣ ଶୁଣ, ଆସନ୍ତା ଅକ୍ଟୋବର 2 ତାରିଖ ଦିନ ରଙ୍ଗାମାଟିଆ ଠାକୁରାଣୀ ଥାନରେ ଗ୍ରାମସଭା ଅନୁଷ୍ଠିତ ହେବ। ଏ ବର୍ଷର ପ୍ରଥମ ଗ୍ରାମସଭା ହେବାର ସୂଚନା ପାଇବା ମାତ୍ରେ ରଙ୍ଗାମାଟିଆ ଗ୍ରାମ ପଞ୍ଚାୟତର ବିଶେଷ କରି ୱାର୍ଡ ମେମ୍ବର, ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ, ଶିକ୍ଷିତ ଯୁବକ ଯୁବତୀଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ପ୍ରକାଶ ପାଇଛି। ଏମାନେ ଗ୍ରାମସଭାଟି କିପରି କ୍ରିୟାଶୀଳ ଓ ଅଧିକ ପ୍ରଭାବଶାଳୀ ହୋଇପାରିବ ସେଥିପାଇଁ ଗ୍ରାମସଭାରେ ଅନଗ୍ରସର ଓ ବଞ୍ଚିତ ହେଉଥିବା ଲୋକଙ୍କର ସହଭାଗିତାକୁ ନିଶ୍ଚିତ କରିବାକୁ ପ୍ରୟାସ କରିଛନ୍ତି। ଏହି ପଞ୍ଚାୟତର ବିଭିନ୍ନ ବର୍ଗର ଲୋକମାନଙ୍କର ଜୀବନ ଜୀବିକାର ସୁରକ୍ଷା ପାଇଁ ଏମ୍ଜି ଏନ୍ଆର୍ଇଜିଏସ୍, ପଛୁଆ ଅଞ୍ଚଳ ବିକାଶ ପାଣ୍ଠି, ଜାତୀୟ ଜୀବିକା ମିଶନ କାର୍ଯ୍ୟକ୍ରମରେ ଉପକୃତ ହେବା ପାଇଁ ଚେଷ୍ଟା କରିଛନ୍ତି। ବୁଝିଲୁ ଭାଇ, ଏମିତି ଗ୍ରାମସଭା ଆସିବ ଆଉ ଚାଲିଯିବ, ହେଲେ ଆମର କିଛି ବି ଉନ୍ନତି ହେଇପାରିବ ନାହିଁ। ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଏକଜୁଟ କରାଇଛନ୍ତି ଗାଁ ସାରା ମହିଳାମାନଙ୍କୁ। ଶିଶୁ ଓ ମାଙ୍କ ସ୍ୱାସ୍ଥ୍ୟ ରକ୍ଷା ଓ ରୋଜଗାର କିପରି ବଢ଼ିବ ସେ ନେଇ ପ୍ରସ୍ତାବ ରଖିବେ। ପୁଣି ପଞ୍ଚାୟତର ଦିନ ମଜୁରିଆମାନେ ଆଲୋଚନା କରନ୍ତି ସେମାନଙ୍କୁ ମିଳୁଥିବା କାମ, ମଜୁରୀ ଓ ବାସଗୃହ ସମସ୍ୟା ଉପରେ। ସେହିପରି କେତେକ ଚାଷୀ ଜଳାଭାବକୁ ଦୂର କରି ଅଧିକ ଫସଲ କିପରି ଉତ୍ପାଦନ କରିପାରିବେ ସେ ନେଇ ପ୍ରସ୍ତାବ ରଖିବା ପାଇଁ ସ୍ଥିର କରନ୍ତି। ପେସା ବା ପଛୁଆ ଅଞ୍ଚଳ ଅନୁଦାନ ପାଣ୍ଠିରେ ସାମିଲ ଥିବା ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକରେ ଏ ବର୍ଷର ପଲ୍ଲୀସଭା ଓ ଗ୍ରାମସଭା ଲୋକଙ୍କ ସକ୍ରିୟ ଅଂଶଗ୍ରହଣରେ କିପରି ସୁଚାରୁ ରୂପେ ଅନୁଷ୍ଠିତ ହେବ ସେ ନେଇ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇଉଠିଛି। ସମୂହ କାମରେ ମଧ୍ୟ ଏ ଯୋଜନାକୁ ତୁମେ ଅନ୍ତର୍ଭୁକ୍ତ କଲେ। ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ପଲ୍ଲୀ ସଭା ପାଇଁ ଗ୍ରାମ ପଞ୍ଚାୟତ ନୋଟିସ୍ ଜାରି କରିଥାଏ। ଆଜି ରଙ୍ଗାମାଟିଆ ପଞ୍ଚାୟତ ନନାସାହି ଗ୍ରାମରେ ପଲ୍ଲୀ ସଭା ଅନୁଷ୍ଠିତ ହେବାକୁ ଯାଉଛି। ପୂର୍ବ ପ୍ରସ୍ତୁତି ସହ ସକ୍ରିୟ ଅଂଶଗ୍ରହଣ ନେଇ ଲୋକଙ୍କ ମଧ୍ୟରେ ଅନେକ ଆଗ୍ରହ ଦେଖାଦେଇଛି। ହଉ ହଉ ଭାଇମାନେ ରୁହ, ଟିକେ କଥାବାର୍ତ୍ତା ବନ୍ଦ କର। ଆମେ ଯେ ନାକି ଆଜି ଏଠି ସମସ୍ତେ ବସିଛେ ସେ ବିଷୟରେ ଟିକେ ଆଲୋଚନା କରିବା, ବୁଝିଲ? ଆସନ୍ତା ଯେଉଁ ଅକ୍ଟୋବର 17 ତାରିଖ ଆସୁଛି ସେଦିନ ଗ୍ରାମ ସଭା ହେବ। ତ ଗ୍ରାମ ସଭାରେ ଆମର କି କାମ ନା ଆମେ ଆମ ୱାର୍ଡ଼ର କି କି ଦରକାର, କେ ଜିନିଷଟା ଦରକାର ଯେଟାରେ ଆମର ୱାର୍ଡ଼ର ଭଲ ହେବ, ମା ଭଉଣୀମାନଙ୍କର ଭଲ ହେବ, ଚାଷୀ ମୂଲିଆମାନଙ୍କର ଭଲ ହେବ, ଛୁଆମାନଙ୍କର ପାଠପଢ଼ାରେ ଭଲ ହେବ, ସେଇ ବିଷୟରେ ଆମେ ଆଲୋଚନା କରିବା ଆଉ ପ୍ରସ୍ତାବ ନେବା, ହେଲା? ହଁ, ଗୁମାନ ଘର ପାଖରୁ ଆମର ଚେୟାରମ୍ୟାନ ଘର ପର୍ଯ୍ୟନ୍ତ କଂକ୍ରିଟ ରୋଡ ଗୋଟେ। ଆଚ୍ଛା, ସେ ଠିକ କଥା କହିଲେ କି? ସମସ୍ତେ ରାଜି ତ? ହଁ, ସେଦିନ ଯେକୌ ଏ ଲିଷ୍ଟଟା ବି ଦେବା, ତମେ ବି ସମସ୍ତେ ସେଇ କଥା ଆଉଥରେ କହିବ ଯେ ଆମର ଏଇଆ ନିହାତି ଦରକାର। ଆଚ୍ଛା, ଆଉ ମାଉସୀ ମାନେ କିଏ କି ଭାଇ ମାନେ କିଏ ହାତରେ କହୁନ, କିଏ କହିବେ? ଏବେ ବି ରୋଡ ହେଇନି କି ବି ହେଇନି, ଆମେ ବହୁତ ଆପତ୍ତି ଜାଣିଛି, ତ ରୋଡ ପାଇଁ ଆମର ନିହାତି ଦରକାର। ବେହେରା ସେଇ ପାଖରେ ଆଜ୍ଞା। ଆଉ କିଏ କେହି ନାହିଁ? ଆଚ୍ଛା, ବର୍ତ୍ତମାନ ମା ମାନଙ୍କ ପାଖକୁ ଆସିବା। ଆମର ମାଉସୀ ମାନେ ବିଧବା ଭତ୍ତା ପାଇନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି, କି କାର୍ଡ ନାହିଁ, ସେଟା ଟିକେ କୁହ। ସୁକୁମାରୀ ବିନ୍ଧାଣୀ। ଗୁରୁବାରୀ ସୁକୁମାରୀ ବିନ୍ଧାଣୀ। ସୁକୁମାରୀ ବିନ୍ଧାଣୀ, ହଁ। କାର୍ଡ ବି ନାହିଁ, ଭତ୍ତା ଟଙ୍କା ବି ମିଳୁନାହିଁ, କିମ୍ବା ଘର ବି ମିଳୁନାହିଁ। ମିଳିବ ମିଳିବ କହୁଛନ୍ତି ତ କାହିଁ କେବେ ମିଳୁଛି? ଅଜିତ ଶୁଣ, ତତେ ମୁଁ ଗୋଟେ କାମ ଦଉଛି, ତୁ ବାହାରିବୁ ସେ ବୁଧିନୀ ସାଙ୍ଗରେ ମିଶିକିରି ଏଇ ଗାଁରେ ଆମର ଯେତେ ସବୁ ସ୍ତ୍ରୀ ଲୋକମାନେ ଅଛନ୍ତି, କିଏ ବାର୍ଦ୍ଧକ୍ୟ ଭତ୍ତା ପାଇନି, କିଏ ବିଧବା ଭତ୍ତା ପାଇନି, ବା ଆଉ କାହାର କିଛି କିଛି ଅସୁବିଧା ଅଛି, ତାର ଗୋଟେ ଲିଷ୍ଟ କରିକି ଆଣିକି ମୋତେ 2 ଦିନ ଭିତରେ ଆଣିକିରି ଦେଇଦେବୁ, ହେଲା? ମୁଁ ଏନ୍ଆର୍ଜିଏସ୍ 100 ଦିନ କାମ କରୁଛି। ଆଚ୍ଛା ଆଚ୍ଛା। ସେ ଏନ୍ଆର୍ଜିଏସ୍ କାମରେ ସେ କାମର ଯାହା ପଇସା ମିଳୁଛି ସେଇ ଅନୁସାରେ ମୋ ପରିବାର ଚାଲୁଛି। ଆଉ ମୁଁ ଗୋଟେ ଇନ୍ଦିରା ଆବାସ ପକେଇଛି, ତା ବର୍ତ୍ତମାନ ସୁଦ୍ଧା କାମ ହେଇପାରିନି। ତୁମେ ଯେଉଁମାନେ ପାଠ ପଢ଼ିଛ ତମମାନଙ୍କ ଭିତରେ କୁହ ଯେ ତୁମର କିଟା ହେଲେ କି ସୁବିଧାଟା କରିଦେଲେ ତୁମେ ମାନେ ରୋଜଗାର କରିପାରିବ। ପାଠ ପଢ଼ି ଆମ ଭଳିଆ ପିଲାମାନେ ଖାଲି ବେକାରୀ ବୁଲୁଛନ୍ତି, ମା ବାପା ଗାଳି ଦେଉଛନ୍ତି, କାମକୁ ପଠାଉଛନ୍ତି, କାମ ପିଲା ପାଠ ପଢ଼ିଛନ୍ କାମ କିଛି କରିପାରୁନାହାନ୍ତି। ସେମାନେ ଜାଣିଥିଲେ ତ କରିବେ ଯେ ତାଙ୍କର ପାଇଁ କିଛି ଟ୍ରେନିଂ, କିଛି ମୋବାଇଲ ଟ୍ରେନିଂ କି ଆମର ମା ଭଉଣୀ ମାନଙ୍କର ପାଇଁ କିଛି ସିଲେଇ ଟ୍ରେନିଂ। ହଁ, ଠିକ ଅଛି, କିଛି ସେଇ ଭଳିଆ ହେଇଥାନ୍ତା ହେଲେ ଭଲ ହେଇଥାନ୍ତା। ଆଚ୍ଛା ମା ମାଉସୀ ମାନେ, ଆଜି ଯେଉଁ ଆମେ ଯେଉଁ ବସିଥିଲେ ଆମ ୱାର୍ଡ଼ର ସଭାରେ, ପଲ୍ଲୀ ସଭାରେ ଯାହା ଯାହା ବିଷୟ ସବୁ ଆଲୋଚନା ହେଲା, ଆମ ଅସୁବିଧା କଥା ଆମେ ସବୁ କହିଲେ, ତାକୁ ସବୁ ମୁଁ ଲେଖିଦେଇଛି, ହେଲା? ବର୍ତ୍ତମାନ ତମେ ସମସ୍ତେ ଏଇ ଲେଖାଟାକୁ ପଢ଼ି ଦେଇକି ତା ତଳେ ସବୁ ଦସ୍ତଖତ କରିଦିଅ, ସେଇଟା ଆମେ ସେଦିନ ସଭାରେ ପକେଇବା, ହେଲା? ଏବଂ ମନେ ରୁହେ ଯେରକମ ସେଦିନ ଆମେ ବହୁତ ସଂଖ୍ୟାରେ ଯାଇକିରି ପହଞ୍ଚିବା ସେଇ ସଭାରେ। ଗାଁର ବିଭିନ୍ନ ସାମାଜିକ ଓ ଅର୍ଥନୈତିକ ବିକାଶ କାର୍ଯ୍ୟକ୍ରମରେ ନିଆଯାଉଥିବା ପ୍ରକଳ୍ପ ଓ ହିତାଧିକାରୀ ଚୟନ ପ୍ରସ୍ତାବର ବିବରଣୀ ପଲ୍ଲୀସଭାର ସୁପାରିଶ ଗ୍ରାମସଭା ପାଇଁ ଦେଇଥାନ୍ତି। ଆମ ରଙ୍ଗାମାଟିଆ ଗ୍ରାମ ପଞ୍ଚାୟତରେ ଆରମ୍ଭ ହେବାକୁ ଯାଉଛି ଗ୍ରାମସଭା। ଏଇ ଶୁଣୁଛୁ, ଜଲ୍ଦି ଜଲ୍ଦି କାମ ସାର, ଆଜି ପୁରା ଗ୍ରାମ ସଭା ମିଟିଂ ଅଛି, ମିଟିଂକୁ ଯିବା, ଚାଲୁନୁ ଜଲ୍ଦି। ଗ୍ରାମସଭାର କୋରମ ପାଇଁ ମୋଟ ଭୋଟରମାନଙ୍କର 10 ଭାଗରୁ ଭାଗେ ଉପସ୍ଥିତ ରହିବା ଦରକାର, ଆଉ ଉପସ୍ଥିତ ଲୋକଙ୍କର 3 ଭାଗରୁ 1 ଭାଗ ମହିଳା ମଧ୍ୟ ରହିବା ଆବଶ୍ୟକ। ବୈଠକରେ ଯଦି କୋରମ ନ ହୁଏ, ସେହି ଗ୍ରାମସଭାର ସଭାପତିଙ୍କ ମତାମତ ଅନୁସାରେ ଅନ୍ୟ ଦିନକୁ ସ୍ଥଗିତ ରଖାଯାଇଥାଏ। ସ୍ଥଗିତ ହୋଇଥିବା ବୈଠକ ପୁଣି ଥରେ ବସିବା ପାଇଁ ଅତି କମ୍ରେ 3 ଦିନ ପୂର୍ବରୁ ନୋଟିସ୍ ଜାରି କରାଯାଇଥାଏ। ଏ ବର୍ଷର ପ୍ରଥମ ଗ୍ରାମ ସଭାକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତ ପଲ୍ଲୀ ସଭାରୁ ଆସିଥିବା ପ୍ରସ୍ତାବ ଗୁଡ଼ିକ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଏବଂ ସିଦ୍ଧାନ୍ତ ନେବା। କେଉଁ କାମ ଗୁଡ଼ାକ ଆଗ କରିବା, ତାପରେ ପରେ କେଉଁ କାମ ଗୁଡ଼ାକ ହାତକୁ ନେବା, ତାହା ଏଠାରେ ବସି ଆମେ ଆଲୋଚନା କରିବା ଏବଂ ନିଷ୍ପତ୍ତି ନେବା। ହଁ, ଏନେଇ ମୁଁ ଆପଣମାନଙ୍କୁ ନିଜ ନିଜର ମତ ରଖିବା ପାଇଁ ଅନୁରୋଧ କରୁଛି। ହଁ, ତା ସହିତ ଆଜିର ଏ ସଭା କେମିତି ସୁରୁଖୁରୁରେ ପରିଚାଳିତ ହୋଇପାରିବ ସେଥିପାଇଁ ମୁଁ ହରିଶ୍ଚନ୍ଦ୍ର ମହାନ୍ତଙ୍କୁ ଅନୁରୋଧ କରୁଛି। ନମସ୍କାର। ମୁଁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅନୁରୋଧ କରିବି, ଗତ ଆର୍ଥିକ ବର୍ଷର ଆମର କ'ଣ ସବୁ କାମ ହେଇଛି ଆଉ କ'ଣ କରିବାକୁ ପଡ଼ିବ ସେ ଆମମାନଙ୍କୁ ପଢ଼ି ଶୁଣେଇବେ। ଗତ ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଏନ୍ଆର୍ଜିଏସ୍ ଯୋଜନାରେ ଗାଁର କ୍ଲବ ଘର ପାଖରୁ ପଞ୍ଚାୟତ ଅଫିସ, ଠାକୁରାଣୀ ଥାନା ପାଖରୁ ଲକ୍ଷ୍ମଣ ଟୁଡୁଙ୍କ ଘର, ଅସମ୍ପୂର୍ଣ୍ଣ ରାସ୍ତା କାମ ଭାବେ ହରିଶ୍ଚନ୍ଦ୍ର ମହାନ୍ତଙ୍କ ଘର ପାଖରୁ ହାଟ ରାସ୍ତାକୁ ବାକି ଅଛି। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଆମ ଜିଲ୍ଲାରେ ବିଆର୍ଜିଏଫ୍ ପାଣ୍ଠିରୁ ଅନେକ ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରୀ ହେଉଛି। ପାଣ୍ଠିର 50% ଭାଗ ଟଙ୍କାର ପ୍ରକଳ୍ପ ପଲ୍ଲୀସଭା ଦ୍ୱାରା ଚିହ୍ନଟ ଓ ଯୋଜନା ପ୍ରସ୍ତୁତ କରାଯାଇଥାଏ। ପଲ୍ଲୀସଭାର ସମସ୍ତ ପ୍ରସ୍ତାବଗୁଡ଼ିକୁ ଯୋଜନା ବା ସ୍କିମ୍ ଅନୁଯାୟୀ ଶ୍ରେଣୀଭୁକ୍ତ କରାଯାଇ ତାହାର ତାଲିକା ପ୍ରସ୍ତୁତ କରାଯାଇଥାଏ। ବିଭିନ୍ନ ଯୋଜନାରେ ହିତାଧିକାରୀମାନଙ୍କ ଯୋଗ୍ୟତାକୁ ଭିତ୍ତି କରି ପୃଥକ ପୃଥକ ଭାବେ ତାଲିକା ପ୍ରସ୍ତୁତ କରାଯାଇଥାଏ। ଆଉ କାହାର କିଛି ମତାମତ ରଖିବାର ଅଛି କି? ସମସ୍ତେ ସଭାରେ କହୁଛି ମାନେ ଆରେ ତୁ ଟିକେ ବସ ନା, ଜଣେ କହିସାରୁ ତାପରେ ତ କହିଲେ ହବନି। ମୋ ନାଁ ସୁନ୍ଦରମୋହନ ସିଂ, ମୋ ଘର ଭାଙ୍ଗି ଭଙ୍ଗା ଯାଇଛି। ମୁଁ 100 ଦିନ ଲେବର କାର୍ଡ଼ କାମ କରିଛି। ମୋତେ କିଛି ମାନେ ଘର ତିଆରି କରିବା ପାଇଁ ସାହାଯ୍ୟ କରିବ କି? ଏନେଇ ସମସ୍ତ ପଲ୍ଲୀ ସଭାରୁ ହିତାଧିକାରୀମାନଙ୍କର ନାମ ଆସିଛି, ତାହା ପଦକ୍ଷେପ ନିଆଯିବ। ଆମ ଗାଁରେ ଆମେ ନା ମାତ୍ର ଛୋଟ ଚାଷୀ, ତେଣୁ ଅଭାବରେ ପାଣି ଅଭାବରେ ଆମେ କେତେବେଳେ କେମିତି ଧାନ ଚାଷ କରୁଛେ, ଅଭାବରେ ଧାନ ମରିଯାଉଛି। ଆମେ ଦରକାର ପଡ଼ିଲେ ଧାନ ଚାଷ ପାଇଁ ପାଣି ଟିକେ ବି ପାଇପାରୁନି। ଏଥିପାଇଁ ଆମର କିଛି ବ୍ୟବସ୍ଥା ଅଛି କି? ହଁ, ଛୋଟ ଆଉ ନାମମାତ୍ର ଚାଷୀମାନଙ୍କର ନିଜସ୍ୱ ଜମିରେ ଏନ୍ଆର୍ଇଜିଏସ୍ ଯୋଜନା ତରଫରୁ ପୋଖରୀ ଖୋଳାଯିବାର ବ୍ୟବସ୍ଥା ରହିଛି। ଯୋଗ୍ୟ ହିତାଧିକାରୀ ହେବା ପାଇଁ ହେଲେ ଜବ୍ କାର୍ଡ଼ଧାରୀ ହେଇଥିବା ଦରକାର, ଆଉ ଯଦି ପୋଖରୀ ଖୋଳେଇବ ତ ନିଜ ନାମରେ ଜମି ଥିବା ଦରକାର। ସେ ସବୁ କଥା ଗ୍ରାମ ସଭାରେ ଠିକ୍ ହେବ। ତାପରେ ବ୍ଲକର ଏଫ୍ୟୁଙ୍କ ପାଖରେ ଦରଖାସ୍ତ କଲେ ଯାଞ୍ଚ ପରେ ଯାଇ କାର୍ଯ୍ୟାଦେଶ ମିଳିବ। ଆଉ କିଛି ପ୍ରସ୍ତାବ ଅଛି? ସେ ମା କ'ଣ କହିବା ପାଇଁ ଚାହୁଁଛନ୍ତି, ଦୟାକରି ତାଙ୍କୁ ଟିକେ କହିବା ପାଇଁ ସୁଯୋଗ ଦିଅନ୍ତୁ। ମୁଁ ନନାସାହି ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀରୁ କହୁଛି, ରେବତୀ ସିଂ। ଆମେ 5 ବର୍ଷ ହେଲାଣି ସ୍ୱୟଂ ସହାୟକ ଦଳ ଗଢ଼ିଲେଣି, ହେଲେ ସେମିତି କିଛି ଉନ୍ନତି କରିପାରିନୁ। କିନ୍ତୁ ଆମ ପରେ ଯେଉଁ ଦଳ ଗଢ଼ିଥିଲେ ଯେଉଁ ଭଉଣୀମାନେ, ସେମାନେ ଋଣ ନେଇ ଋଣ ସୁଝି ସାରିଲେଣି। ଆମ ପାଇଁ ସେମିତି କିଛି ପ୍ରସ୍ତାବ ଅଛି କି ଆମେ କିଛି ଉନ୍ନତି କରିପାରିବା ଭଳିଆ? ଏସ୍ ଜି ଏସ୍ ୱାଇ ଯୋଜନାରେ ବ୍ୟାଙ୍କ ଋଣ ଆଉ ଟ୍ରେନିଂ ଦେବାର ବ୍ୟବସ୍ଥା ଅଛି, ହେଲେ ମା ମାନେ ଆମର ବି ପି ଏଲ୍ ଧାରୀ ହେଇଥିବା ଦରକାର। ଆଉ କାହାର କିଛି ମତାମତ ରଖିବାର ଅଛି କି? ମୋର କହିବା କଥା, ଆମର ଗାଁର ରାସ୍ତାଘାଟ ଅବସ୍ଥା ଠିକ୍ ନାହିଁ। ତେଣୁ ମୁଇଁ କହୁଛେ, ଆଗୁ ଆମର ଗାଁର ରାସ୍ତାଟା ହବା ଦରକାର। ଆରେ ଭାଇ, ଶୁଣ ଶୁଣ ଶୁଣ, କହୁଛି କ'ଣ ନା ରାସ୍ତାଘାଟ କଥା। ଆବେ, ଚାଷବାସ ତ ଗାଁରେ ଯାହା ହଉଛି, ଏ ବର୍ଷା ପାଣି ଟିକେ ହଉଛି ବୋଲି ଗାଁରେ ଚାଷବାସ ଟିକେ ହଉଛି। ତେଣୁ ପ୍ରଥମେ ଚିନ୍ତା କର ଗାଁରେ ଦି ଚାରିଟା ପୋଖରୀ କେମିତି ହବ। ସମସ୍ତେ ସଭାରେ କହୁଛି, ମାନେ ଆଗ ରାସ୍ତା କାମ ହବା। କିଏ ସମସ୍ତେ କହୁଛନ୍ତି? ସମସ୍ତେ କହୁଛି, ଆମେ କହୁଛେ ରାସ୍ତା କାମ ହବା ଦରକାର। ତାହେଲେ ଆପଣ ମାନେ କୁହନ୍ତୁ, ଆଗ ପୋଖରୀ ଖୋଳିବା ନା ସବୁଦିନିଆ ରାସ୍ତା ଆଗ ତିଆରି କରିବା? ଆମର ଚାଷବାସ ନଥିଲେ ବି ଆମେ ସହର ବଜାର ଯାଇକରି କାମ କରିପାରୁଛୁ। ବର୍ଷା ଦିନେ ଖାଲି ଆମେ ଘରେ ବସି ରହୁଛୁ। ଗାଁର ଦୁର୍ଗା ମଣ୍ଡପ ଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସବୁଦିନିଆ ରାସ୍ତା ତିଆରି ହେବା ନିହାତି ଦରକାର। ପ୍ରଥମ ଦି ଚାରିଟା ପୋଖରୀ ଯଦି ଆମର ହେଇଗଲା, ଆମେ ତ ପାଣିରୁ ବଞ୍ଚିଯିବା ନା। ଚାଷ ଟିକେ ହେଇପାରିବ, ଆମେ ଶାନ୍ତିରେ କିଛି ନହେଲେ ଚାଷ କରି ଖାଇପାରିବା, ଆମ ଗାଈ ଗୋରୁକୁ ବଞ୍ଚେଇ ପାରିବା। ତେଣୁ ପ୍ରଥମେ ଦି ଚାରିଟା ପୋଖରୀ ହେଇଯାଉ। ସମସ୍ତେ ସଭାରେ କହୁଛି, ମାନେ ଆଗ ରାସ୍ତା କାମ ହବା। କିଏ ସମସ୍ତେ କହୁଛନ୍ତି? ଏହାର ସମାଧାନ ପାଇଁ ଆପଣମାନଙ୍କ ମଧ୍ୟରେ ଭୋଟ ଗ୍ରହଣ କରାଯିବ। ପ୍ରାୟତଃ ଗ୍ରାମସଭାର ସମସ୍ତ ନିଷ୍ପତ୍ତି ସଂଖ୍ୟାଧିକ ହାତଟେକା ଭୋଟ ଦ୍ୱାରା ଗୃହୀତ ହୋଇଥାଏ। କେତେକ ସ୍ଥଳରେ ବିଷୟର ଗୁରୁତ୍ୱକୁ ନେଇ ନିଷ୍ପତ୍ତି ଗୁପ୍ତ ଭୋଟ ଦ୍ୱାରା ଗ୍ରହଣ ହୋଇଥାଏ, ନଚେତ୍ ବାଦବିବାଦ ଉପୁଜିବାର ସମ୍ଭାବନା ଥାଏ। ହଁ, ନିୟମ ଅନୁସାରେ ଅଧିକାଂଶ ଲୋକ ରାସ୍ତା ସପକ୍ଷରେ ଭୋଟ ଦେଇଥିବା ଯୋଗୁଁ ଦୁର୍ଗା ମଣ୍ଡପରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତାଟି ଆଗ କାମ ହବ, ତାପରେ ଯାଇ ପୋଖରୀ କାମ ହବ। ଆରେ, ଆମେ ଏଇ ଇଚ୍ଛାର ପାଣି ପାଇଁ ଯଦି ନିଜ ନିଜ ଭିତରେ ଝଗଡ଼ା କରିବା, ତାହେଲେ ପଞ୍ଚାୟତର ଉନ୍ନତି କେତେବେଳେ କରିବା? ସବୁଠୁ ବଡ଼ ଖୁସିର ବିଷୟ, ଗ୍ରାମସଭାର ନିଷ୍ପତ୍ତିକୁ ଦିଲ୍ଲୀ ସଭାରେ ମଧ୍ୟ ପରିବର୍ତ୍ତନ କରାଯାଇ ନପାରେ। ଗ୍ରାମସଭା ହିଁ ଏକମାତ୍ର ସାମ୍ବିଧାନିକ ସ୍ୱୀକୃତିପ୍ରାପ୍ତ କ୍ଷେତ୍ର, ଯାହାର ନିଷ୍ପତ୍ତିକୁ ସମସ୍ତ ବିକାଶ କ୍ଷେତ୍ରରେ ସମ୍ମାନ ଦିଆଯାଇଥାଏ। ସରପଞ୍ଚ ନିଜ ଅଧିକାର ବଳରେ ଗ୍ରାମସଭାରେ ଆଲୋଚନା ପାଇଁ ନିର୍ଦ୍ଧାରିତ ହୋଇଥିବା ବିଷୟ ବ୍ୟତୀତ ଅନ୍ୟ ବିଷୟ ମଧ୍ୟ ଆଲୋଚନା ପାଇଁ ଉପସ୍ଥାପନ କରିପାରିବେ। ବର୍ତ୍ତମାନ ଆମେ ଯେଉଁ ବିଷୟରେ ଆଲୋଚନା କରିବା, ତାହା ଏଇ ଗ୍ରାମସଭା ଅଧିବେଶନରେ ଆଲୋଚନା ହେବାର ନଥିଲା। ଆମ ପଞ୍ଚାୟତକୁ ଜାତୀୟ ଇନ୍ଦିରା ଗାନ୍ଧୀ ପେନସନ ଯୋଜନାରେ ତାପରେ ଗ୍ରାମସଭାରେ ପଲ୍ଲୀ ସଭା ଦ୍ୱାରା ଚୟନ କରାଯାଇଥିବା ବାର୍ଦ୍ଧକ୍ୟ ଓ ବିଧବା ଭତ୍ତାର ଯୋଗ୍ୟ ହିତାଧିକାରୀଙ୍କୁ ସମ୍ମତି ପ୍ରଦାନ କରାଯାଇଥିଲା। ଗ୍ରାମସଭାର ବିବରଣୀ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଦ୍ୱାରା ଲିପିବଦ୍ଧ କରାଯାଇଥାଏ ଓ ସମସ୍ତଙ୍କ ଅବଗତି ନିମନ୍ତେ ପଢ଼ି ଶୁଣାଇ ଦିଆଯାଏ। ଗ୍ରାମସଭାରେ ଏହି ନିଷ୍ପତ୍ତି ଗ୍ରହଣ କରାଗଲା ଯେ ରାସ୍ତାର ଅବସ୍ଥା ଖରାପ ଥିବା ଯୋଗୁଁ ଅଗ୍ରାଧିକାର ଭିତରେ ଗାଁର ଦୁର୍ଗା ମଣ୍ଡପ ଠାରୁ ବସଷ୍ଟାଣ୍ଡ ଛକ ପର୍ଯ୍ୟନ୍ତ ରାସ୍ତା କାମ ପ୍ରଥମେ କରାଯିବ। ଆମମାନଙ୍କର ଏହା ଉପଲବ୍ଧି ଯେ ଏକ ସଫଳ ଗ୍ରାମସଭା ବୈଠକ ପାଇଁ ସରପଞ୍ଚଙ୍କ ସଫଳ ନେତୃତ୍ୱର ଆବଶ୍ୟକତା ରହିଛି। ତା ସହିତ ସରକାରୀ କର୍ମଚାରୀ, ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବ ସଂଘ, ମହିଳା ସମିତି ଓ ବିଶେଷ କରି ପଞ୍ଚାୟତର ଶିକ୍ଷିତ ଯୁବଗୋଷ୍ଠୀମାନଙ୍କ ପ୍ରଚେଷ୍ଟାରେ ହିଁ ଏ ସଭାଟି ବେଶ୍ ସଫଳ ହୋଇପାରିଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମସଭା ପଞ୍ଚାୟତ ଅଧିବାସୀମାନଙ୍କର ବିଭିନ୍ନ ସମସ୍ୟା ସମାଧାନର ଏକ ପ୍ରକୃଷ୍ଟ କ୍ଷେତ୍ର ହୋଇପାରିବ। ନିୟମ ମୁତାବକ ସରପଞ୍ଚ ସଭାପତିତ୍ୱ କରିଥିଲେ ସତ, କିନ୍ତୁ ପ୍ରକୃତରେ ଏହା ଥିଲା ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କର ଏକ ସଫଳ ଗ୍ରାମସଭା। ଏ ଗ୍ରାମସଭା ଆପଣମାନଙ୍କର, ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କ ଦ୍ୱାରା। ଉପସ୍ଥିତ ଥିବା ସମସ୍ତ ସଭ୍ୟସଭ୍ୟା ରେଜିଷ୍ଟରରେ ଦସ୍ତଖତ କରିଥାନ୍ତି। ତେବେ କେବଳ ଦସ୍ତଖତ ସଂଖ୍ୟାକୁ ଭିତ୍ତି କରି ଫଳପ୍ରଦ ଗ୍ରାମସଭାର ସମୀକ୍ଷା ଓ ମୂଲ୍ୟାଙ୍କନ କରାଯାଇପାରେ ନା। ଏଥିପାଇଁ ଦରକାର ସବୁ ବର୍ଗର ଭୋଟର ବା ସଭ୍ୟସଭ୍ୟାମାନଙ୍କର ନିୟମିତ ସକ୍ରିୟ ଅଂଶଗ୍ରହଣ ଓ ପଞ୍ଚାୟତର ଉନ୍ନତି ପାଇଁ ସ୍ୱାଧୀନ ମତ ପ୍ରଦାନ। ଗ୍ରାମସଭାର କେତେକ ମୁଖ୍ୟାଂଶ। ବିଧାନସଭା ଭଳି ଗ୍ରାମସଭା ଗାଁର ଉନ୍ନତିମୂଳକ ଯୋଜନା ତିଆରି କରି କାର୍ଯ୍ୟକାରୀ କରିଥାଏ। ନିୟମାନୁଯାୟୀ ଗ୍ରାମସଭା କରିବାର ତିନିଟି ଉପାଦାନ ହେଲା ପୂର୍ବ ପ୍ରସ୍ତୁତି, ସଠିକ୍ ପରିଚାଳନା, ସାରାଂଶ ଉପସ୍ଥାପନ ଓ ଉପସ୍ଥିତ ସଭ୍ୟସଭ୍ୟାଙ୍କ ଦସ୍ତଖତ ସଂଗ୍ରହ। ଗ୍ରାମସଭା ବୈଠକର କୋରମ୍ ପାଇଁ ଭୋଟରମାନଙ୍କର 10 ଭାଗରୁ 1 ଭାଗ ଉପସ୍ଥିତ ରହିବା ଦରକାର ଓ ଏଥିରୁ ତିନି ଭାଗରୁ ଏକ ଭାଗ ମହିଳାମାନେ ମଧ୍ୟ ରହିବା ଆବଶ୍ୟକ। ଗ୍ରାମସଭାର କୋରମ୍ ନହେଲେ ସଭାପତିଙ୍କ ନିଷ୍ପତ୍ତି କ୍ରମେ ଅନ୍ୟ ଦିନକୁ ସ୍ଥଗିତ ରଖାଯାଏ ଓ ଏଥିପାଇଁ କୋରମ୍ର ଆବଶ୍ୟକ ହୋଇନଥାଏ। ଗ୍ରାମସଭାର ସବୁ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ସଂଖ୍ୟାଗରିଷ୍ଠ ମତାନୁଯାୟୀ ଗୃହୀତ ହୁଏ। ଏବେ ଆସନ୍ତୁ ଦେଖିବା ଫଳପ୍ରଦ ଗ୍ରାମସଭା ନେଇ ଏମାନେ କ'ଣ କହନ୍ତି। ଯେଉଁ ଆଗେ ଯେଉଁ ଜାତିଆଣ ମନୋଭାବ ଥିଲା, ପଲ୍ଲୀ ସଭା, ଗ୍ରାମ ସଭା ଦ୍ୱାରା ସମସ୍ତେ ଏକତ୍ରିତ ହୋଇ ମିଟିଂ କରିବା ଦ୍ୱାରା ସେ ଭେଦଭାବଟା ଟିକେ ଭୁଲିଗଲେ। ସେମାନେ ନ୍ୟାୟ ପାଇବାରୁ ଟିକେ ସେମାନେ ମଧ୍ୟ ତାଙ୍କର ମତାମତ କହିପାରିଲେ, ସେମାନେ ତାଙ୍କର ଦାବିଟା ବି ଉପସ୍ଥାପନ କରିପାରିଲେ। ଗ୍ରାମ ସଭାରେ ଯେନ୍ଟା ପାସ୍ କରିଥିଲୁ, ସରପଞ୍ଚ କରେଇକିରି ଆନିଛେ ଆଉ ଇ କାମଟା ହଉଛେ। ହଁ, ତାର ମନମାଫି କାମ ନି କରବା हमर। ତାର ମାନେ ଯେନ୍ଟା କହୁଛୁ, ଆମେ ଗାଁର ଲୋକମାନେ ଗ୍ରାମ ସଭାରେ ଯେନ୍ଟା ଆଲୋଚନା କରିଥିଲା, ସେ କାମ ହିଁ ହେଇଛେ ଆଉ ସେ ତାର ମନ ଇଚ୍ଛାରେ କାମ କରବାର୍ ନି କହିକିରି ଲୋକମାନେ ବହୁତ ଖୁସି ହଉଛନ୍। ଗ୍ରାମ ସଭା ହେବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ଏକତା, ସଂହତି, ଭାଇଚାରା ବୃଦ୍ଧି ପାଉଛି। ସାର୍, ଲୋକମାନଙ୍କର ସୁସମ୍ପର୍କ ଗୋଟେ ରହୁଛି। ଲୋକମାନଙ୍କର ମାନେ ପଞ୍ଚାୟତ ଥ୍ରୋରେ ପଞ୍ଚାୟତକୁ ସମସ୍ତ ଦୃଷ୍ଟିରେ ଦେଖୁଛନ୍ତି ଯେ ଆମ ପଞ୍ଚାୟତ ଦ୍ୱାରା ଆମେ ବହୁତ ଉପକୃତ ହେଉଛେ। ଗ୍ରାମ ସଭାରେ ପିଲାମାନଙ୍କର ପିଲାମାନେ ସାମିଲ ହେଲେ, ଯାହାଫଳରେ କିଛି ଭଲ କଥା ଶିଖିଲେ, ଗାଁରେ ଭଲ କଥା ଲୋକଙ୍କୁ ବୁଝେଇଲେ, ପାଞ୍ଚ କଥା କହିକିରି ପାଞ୍ଚ ଲୋକଙ୍କୁ ବୁଝେଇଲେ, ଯାହାଫଳରେ ଏବେ ଭଲ ଭାବରେ ଚାଲିଛି। ଆଉ ଗ୍ରାମ ସଭା ହେବା ଦ୍ୱାରା ଗାଁରେ ହିତାଧିକାରୀ ଚୟନ କରାଯାଇଥାଏ। କିଏ ଏକ ନମ୍ବରରେ ରହିବା କଥା, ତା ପରବର୍ତ୍ତୀ କିଏ ହେବା କଥା, ତା ପରବର୍ତ୍ତୀ କିଏ ହେବା କଥା, ସଠିକ୍ ଭାବରେ କରିଦେଇଥାନ୍ତି ଗାଁ ଲୋକମାନେ। ପଞ୍ଚାୟତରେ ସମସ୍ତ ଦୁଃଖୀ ଗରିବମାନଙ୍କର ସେବା କରିବା ପାଇଁ ମୋର ଆଶା ଅଛି, ଯେଉଁଟାକି ସେମାନେ ସରକାରୀ କ୍ଷେତ୍ରରେ ତାଙ୍କ ମାଧ୍ୟମକୁ ପହଞ୍ଚି ପାରୁନି, ବହୁତ ପଛରେ ରହିଯାଉଛନ୍ତି। ତାଙ୍କ ପାଇଁ କିଛି କରିବା ମୋର ଆଶା ଅଛି। ଆମେ ପଞ୍ଚାୟତ ପ୍ରତିନିଧିମାନେ ଗ୍ରାମସଭାକୁ ସୁଚାରୁ ରୂପେ ପରିଚାଳନା କରିପାରିଲେ ଲୋକମାନଙ୍କର ବିଶ୍ୱାସଭାଜନ ହୋଇପାରିବା। ଲୋକଙ୍କ ଧାରଣା ସୃଷ୍ଟି ହେବା ଦରକାର ଯେ ଗ୍ରାମସଭା ଏକ ଖୋଲା ମଞ୍ଚ, ଯେଉଁଥିରେ ସମସ୍ତ ପ୍ରକାର ବାଦ ବିବାଦର ସମାଧାନ ହେବା ସହିତ ବ୍ୟକ୍ତିଗତ ସମସ୍ୟାର ସମାଧାନ ମଧ୍ୟ ହୋଇଥାଏ। ଆମେ ଏପରି ସୁଯୋଗ ସୃଷ୍ଟି କରିବା ଯେପରି ଆମ ପଞ୍ଚାୟତର ସମୂହ ଉନ୍ନତି ସହିତ ପ୍ରତ୍ୟେକଟି ପରିବାରର ଉନ୍ନତି ହୋଇପାରିବ। ତାହା ହେଲେ ଯାଇ ଆମ ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ଉଠିବ।